ଅମ୍ଲାନଙ୍କ ସହିତ ସେତେବେଳେ ଭୂମିକା କରିଥିଲେ ନିଜର ପ୍ରଥମ ଥର ଶେଷ ଥର ପାଇଁ ନିଶ କାଟିକି ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀର ଭୂମିକା ତୁ ମୋ ଦେହର ଛାଇ ମାନେ ପ୍ରତ୍ୟେକ ଛବି ଆମ ଭଳିଆ କଳାକାର ଯେଉଁମାନେ କଳାକୁ ପଢ଼ିବାକୁ ଚାହାନ୍ତି ଯେଉଁମାନେ ଅଭିନେତା ହେବାକୁ ଚାହାନ୍ତି ଖାଲି ଅଲିଉଡ଼ ନୁହେଁ ମୁଁ ତ କହିବି ଭାରତବର୍ଷ ଭିତରେ ଯଦି 70-80 କିମ୍ବା 100 ବିଶାଳ କିମ୍ବଦନ୍ତୀ କଳାକାରମାନେ ଅଛନ୍ତି ତାଙ୍କ ଭିତରୁ ମିହିର ଭାଇଙ୍କ ନାମ ବି ସୁନାମ ନାଁରେ ଆସିବ ଆପଣ ବଲିଉଡ ଫିଲ୍ମ ସହିତ ବହୁତ ମାତ୍ରାରେ ଜଡ଼ିତ ବଲିଉଡ଼ର କେଉଁ କଳାକାର ସହିତ ଆପଣ ତାଙ୍କୁ ତୁଳନା କରିବା ପାଇଁ ଚାହିଁବେ ପରେଶ ରାୱଲ ଓମ୍ ପୁରୀ ନସିର ଭାଇ ସେ ଲେବଲ କଳାକାର ମିହିର ଦାସ ଥିଲେ କିନ୍ତୁ ତାଙ୍କର କ'ଣ ଗୋଟେ ଆଉ ଗୋଟେ ମିହିର ଭାଇଙ୍କର ଗୋଟେ କ'ଣ ଗୋଟେ ସମଥିଙ୍ଗ ୱାଜ୍ ଭେରି ହାଲକା ଥିଲା ତାଙ୍କ ବୟସରେ ତାଙ୍କର ଏଫର୍ଟଟା ଦୁଶୁନଥିଲା ସେଇଟା ସବୁଠୁ ମୋତେ ଲାଗେ ଯେ ଆପଣ ଏଫର୍ଟଲେସ୍ଲି କେମିତି କରନ୍ତି ମୁଁ ଏଇଆ ଷ୍ଟାଇଲ୍ ମାରିବି ସେମିତି ଅନିବେ ସେଇଆ କରିବି ସିଏ ଆସି ହସି ହସି ସିନ୍ଟା କରି ପଳାଇବେ ମେ ବି ସେଇଟା ବର୍ଷ ବର୍ଷର ପାଠ ବର୍ଷ ବର୍ଷର ପିଟଣା ଯେତେବେଳେ ମୋତେ ଦେଖା ହେବେ କୁଣ୍ଢେଇ ପକାଇବେ ଗେଲ କରିବେ ଆଉ ସିଏ କିଛି ଦିନ ଆଗରୁ ଗୋଟେ ବଡ଼ ଚ୍ୟାନେଲ୍ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ସମ୍ମାନିତ କରିଥିଲି